ନମସ୍କାର ଦର୍ଶକ ବନ୍ଧୁ ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ପଲ୍ ଷ୍ଟୁଡ଼ିଓରେ ଆଜି ଶୀର୍ଷକ ଆମେ ରଖିଛୁ ବିକାଶ ବନାମ୍ ବିରୋଧ ଦୁଇଟି ଚିତ୍ର ଆପଣଙ୍କ ଆଗରେ ମୁଁ ଉପସ୍ଥାପିତ କରିବି ଇଏ ହେଉଛି କଳାହାଣ୍ଡିର କଥା କଳାହାଣ୍ଡିର ବିକାଶର ଚିତ୍ର କ'ଣ ଥିଲା ଆଜି ଏବଂ ବିରୋଧର ଚିତ୍ର ମଧ୍ୟ କ'ଣ ଥିଲା ଏ ଦୁଇଟି ଭିତରେ ଆପଣ ତୁଳନା କରିବେ ଆରମ୍ଭ କରିବି ସେଇ କଥାରୁ ଅର୍ଥାତ୍ ଆପଣଙ୍କୁ ଟିକିଏ ପଛକୁ ଫେରାଇ ନେବି ଉଣେଇଶହ ପଞ୍ଚାଅଶୀ ମସିହାର କଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଥିଲା ତା' ପୁଣି କଳାହାଣ୍ଡିକୁ ନେଇକି ଏଇଥିପାଇଁ ଥିଲା ଯେ କଳାହାଣ୍ଡିର ପରିସ୍ଥିତି ସେତେବେଳେ ଅତ୍ୟନ୍ତ ସଙ୍ଗୀନ ଥିଲା ଲୋକମାନେ ଖାଇବାକୁ ପାଉନଥିଲେ ଖାଦ୍ୟ ଅଭାବରୁ ଫନସପୁଞ୍ଜି ବନିତାକୁ ବିକ୍ରି କରିଦେଇଥିଲା ଏ ଘଟଣା ଜାତୀୟ ସ୍ତରରେ ନୁହେଁ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲା ସମସ୍ତ ଗଣମାଧ୍ୟମରେ ଏ ଖବର ପରିବେଷଣ ହୋଇଥିଲା ସେତେବେଳେ ଏବଂ ଉଣେଇଶହ ପଞ୍ଚାଅଶୀର ଏଇ କଥାକୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରି ନାହାଁନ୍ତି ବିଶେଷ କରିକି ପଶ୍ଚିମ ଓଡ଼ିଶାବାସୀ ଏବଂ କଳାହାଣ୍ଡିର ସ୍ଥିତିକୁ ଦେଖିବା ପାଇଁ ପାଖରୁ ପ୍ରଧାନମନ୍ତ୍ରୀ ସେତେବେଳେ ଯିଏ ଥିଲେ ସ୍ୱର୍ଗତ ରାଜୀବ ଗାନ୍ଧୀ ତାଙ୍କ ପତ୍ନୀଙ୍କ ସହିତ ଛୁଟି ଆସିଥିଲେ କଳାହାଣ୍ଡି ଏବଂ ଆସିବା ପରର ଘଟଣା ସେ ଦେଖିଲା ପରେ ବିଶ୍ୱାସ କଲେ ଯେ ଏଭଳି ଏକ ସ୍ଥାନ ରହିଛି ଯାହାକୁ ଭୋକର ଭୂଗୋଳ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି କିଛି ଫଟୋଚିତ୍ର ଆପଣ ଦେଖନ୍ତୁ ଉଣେଇଶହ ପଞ୍ଚାଅଶୀର ଏବଂ କିଛି ରିପୋର୍ଟ ମଧ୍ୟ ଆପଣ ନଜର ପକାନ୍ତୁ ତେଣୁ କଳାହାଣ୍ଡିର ସ୍ଥିତି କ'ଣ ଥିଲା ଉଣେଇଶହ ପଞ୍ଚାଅଶୀ ମସିହାରେ ଆଉ ଆଜି କ'ଣ ଅଛି ଏହି ଫରକଟିକୁ ଜାଣିବା ପାଇଁ ଅନ୍ତତଃ ପକ୍ଷେ ଆପଣଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ଯେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଯାଇଥିଲେ କଳାହାଣ୍ଡିକୁ ଏବଂ ହଜାରେ ଚଉଷଠି କୋଟି ଟଙ୍କାର ଚଉବନଟି ପ୍ରକଳ୍ପ ଲୋକାର୍ପିତ କଲେ ଏବଂ ହଜାରେ କୋଡ଼ିଏ କୋଟି ଟଙ୍କାର ବାଉନ କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ସବୁଠୁ ବଡ଼ କଥା ହେଉଛି ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କଲେ ଏହି କାର୍ଯ୍ୟକ୍ରମରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ଯେ ପଞ୍ଚାଅଶୀ ମସିହାର ଯେଉଁ ଅନୁଭବ ଥିଲା ପଞ୍ଚାଅଶୀ ମସିହାର ଯେଉଁ କଳାହାଣ୍ଡି ଥିଲା ସେ କଳାହାଣ୍ଡି ସହିତ ମୁଖ୍ୟମନ୍ତ୍ରୀଙ୍କର ବାପା ଅର୍ଥାତ୍ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କି ପ୍ରକାର ଭାବାବେଗର ସମ୍ପର୍କ ଥିଲା କଳାହାଣ୍ଡି ଲୋକଙ୍କୁ ସେ କିଭଳି ଭଲ ପାଉଥିଲେ ତାର ଗୋଟିଏ ଉଦାହରଣ ରଖିଥିଲେ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ काला हांडी आसी दिला सेते पहले बवानी पटना रो स्टैच्यू चकरे टांकू पत्थर माड़ो हुई दिला बीजू बाबू को नाको फाटी रक्त बाहारी दिला बीजू बाबू को बुआ भाबरे मू टांकू से घटना विश्वरे

ପଡ଼ିଛି କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର ଦଶଗୁଣ ଅଧିକ ପରିଶ୍ରମ କରିବି ଆପଣ ଶୁଣିଲେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କଳାହାଣ୍ଡି ପ୍ରତି ବିଜୁବାବୁଙ୍କର ପ୍ରତିବଦ୍ଧତାକୁ ଆଜି ଦୋହରାଇଥିଲେ କେବଳ ସେତିକି ନୁହେଁ କଳାହାଣ୍ଡିକୁ ଯେଉଁମାନେ ଭୋକର ଭୂଗୋଳ ହିସାବରେ ଚିତ୍ରିତ କରୁଥିଲେ ବା କଳାହାଣ୍ଡିର ମାନ୍ ସମ୍ମାନ ଭୁଲୁଣ୍ଟିତ ହୋଇଥିଲା ତାକୁ ସଜାଡ଼ିବାର ଦାୟିତ୍ୱ ଦୁଇ ହଜାର ମସିହା ପରଠାରୁ ସେ ନେଇଛନ୍ତି ଏବଂ ନିଭେଇଛନ୍ତି ତେଣୁ ତାଙ୍କର ମଧ୍ୟ କଳାହାଣ୍ଡି ପ୍ରତି ଯେଉଁ ଦାୟିତ୍ୱ ରହିଛି ତାକୁ ସେ କିଭଳି ଭାବରେ ପୂରଣ କରିଛନ୍ତି ସେ ବାବଦରେ ମଧ୍ୟ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଲୋକ କାଳାହାଣ୍ଡିକୁ କରିବାକୁ ଚାହୁଁଥିଲେ କିନ୍ତୁ काला रो चाबी आज उज्वल होलाहाँ आज सारा देश विकास मडल हो नशापाई बात देखाई कालाहाँर चाषी जनसाधारण समस्त आत्मविश्वास परिश्रम जो यह ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଲୋକାର୍ପଣ ଉତ୍ସବ ରହିଥିଲା ଏଇ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଯାହା କହୁଥିଲି ଯେ ହଜାରେ ଚଉଷଠି କୋଟି ଟଙ୍କାର ଯେଉଁ ପ୍ରକଳ୍ପକୁ ଲୋକାର୍ପଣ କଲେ ହଜାରେ କୋଡ଼ିଏ କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଯେତେବେଳେ ଏଡ଼େ ବଡ଼ କାର୍ଯ୍ୟକ୍ରମଟିଏ ଥିଲା ଏଡ଼େ ବଡ଼ ଉତ୍ସବଟିଏ ଥିଲା ସାରା ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଥିଲା जातीय स्तर खबर हेला भली गोटी खबर जे भोकर भूगोळ आवखा हव ना कळाहाय्र कळाहा तिहास भुली जिवा, रे विराट परतन रेफरेनमध्ये आम्ही 2013 मसिया रे जातीय स्तर प्रमुख खबर कागज हिंदुस्तान गोटे रिपोर्ट रिपोर्टमध्ये रहिला जे देशर टी राइस प्रड्युसिंग डिस्ट्रिक्ट भितरे

ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି କ'ଣ କରୁଥିଲା ଗୋଟିଏ ଦିନରେ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ ଡାକିଥିଲା ବିଜେପି ଓଡ଼ିଶାର ବିଜେପିର ନେତାମାନେ ଆଜି ପୁରା ଦିନଟିକୁ ବିରୋଧ ଭିତରେ ସୀମିତ ରଖିଥିଲେ ଏ ଫଟୋଗୁଡ଼ିକୁ ଆପଣ ଭଲ ଭାବେ ଦେଖନ୍ତୁ ବିଜେପି କାର୍ଯ୍ୟାଳୟରେ ପୂର୍ବାହ୍ନରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଯେଉଁଥିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରହିଥିଲେ अपराहले आउँ गोटी साम्बादिक सम्मेलन डकैला जोटि पश्चिम ओडार वरिष्ठ नेता जयनारायण मिश्र ए विधायक दल उपनेता विष्णु उपता विष्णुसेठीमा उपस्थित रहेछ केवल सतिकि नुहेँ तर राष्ट्रिय प्रवक्ता सम्बित पत्र पहुँचाइलेभल एक विकास वकास उत्सवको काउन्टर जन प्रमुख विरोधी दल र सदस्य राजभवन सिए राजवन प्रसंग को नै राज्य सरकार सरकारको घेरा तेणु अन्तत पक्षे ए दुईटी चित्र म एपि आउँदा देखैली पञ्चासी र कला ଦୁଇହଜାର ଏକୋଇଶର କଳାହାଣ୍ଡି ଭିତରେ ଯେଉଁ ଫରକଟି ଅନୁଭବ ହେଉଛି ଯାହା ଓଡ଼ିଶାର ଲୋକେ ପଶ୍ଚିମ ଓଡ଼ିଶାର ଲୋକେ ବା କଳାହାଣ୍ଡି ଜିଲ୍ଲାର ଲୋକେ ଆଜି ଅନୁଭବ କରୁଛନ୍ତି ସେତେବେଳେ ସେଇଠୁ ନିର୍ବାଚିତ ହେଇଥିବା ସେଇ ଜିଲ୍ଲାରୁ ନିର୍ବାଚିତ ହେଇଥିବା ଲୋକପ୍ରତିନିଧି ଯେଉଁମାନେ ବିରୋଧୀ ଦଳ ଆସନରେ ଅଛନ୍ତି ସେମାନେ କ'ଣ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ କଳାହାଣ୍ଡିର ଖୁସିକୁ ନେଇ ସେମାନେ କ'ଣ ଖୁସି ନୁହଁନ୍ତି କଳାହାଣ୍ଡିର ବିକାଶକୁ ନେଇ ସେମାନେ କ'ଣ ଖୁସି ନୁହନ୍ତି কলহীৰে বিকাশ হও ভোকৰ ভূগোল বুলি আেখা নহয় এ কথা ক'লে চাহি আদি চাহি তাৰ আজি দিনৰ কাৰ্যক্ৰম কণ সূচিত কৰু বিকাশৰ ধাৰাৰে সেনে সামিল হ'ব চাহুতি না নাই খালি মনে পকাইবি সেই মানুহ অন্তত পক্ষে ভাৰতীয় জনতা পাৰ্টিৰ ৰাজ্য নেতা মানুহ অন্তত পক্ষে সবকা সাথ সবকা ব্লোগান হ'ল ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତେଣୁ ପ୍ରଧାନମନ୍ତ୍ରୀଙ୍କର ଏ ସ୍ଲୋଗାନଟିକୁ ଆଜି କ'ଣ ଓଡ଼ିଶା ରାଜ୍ୟ ବିଜେପିର ନେତାମାନେ ଭୁଲିଗଲେ ଆଉ ଯଦି ସେମାନେ ଏ ସ୍ଲୋଗାନଟିକୁ ମନେ ରଖିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ତାହେଲେ ଯେତେବେଳେ ବିକାଶର ଗାଥା ଗାଉଛି କଳାହାଣ୍ଡି ସେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା କ'ଣ ଥିଲା ରାଜଭବନକୁ ଯାଇକି ଗୋଟିଏ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାର ଉଦ୍ଦେଶ୍ୟ କ'ଣ ଥିଲା এখন পূৰা দিনটি কিভাৱে গণমা ৰণ গণমাধমেৰে স্থান মিলা সবুঠু বড় বেপাৰ আজিকালি দিনতে যেতিবা দেখুচোন যে কলাহণ্ডি বাচী খুচি আজি সবু গণমেৰে লহৰী ভাঙুচি সেই টিকে ফুটেজ দৰকাৰ পাৰিলা বুলি বোধহয়ে অনুমান কলে যোনক এই প্ৰকাৰ কাৰ্যক্ৰম কলে ৰাজনৈতিক দল হিচাপে বা বিৰোধী দল হিচাপে তাৰ এই কাৰ্যক্ৰম কৰিব বাধা নাই ସେମାନେ ଏ କାର୍ଯ୍ୟକ୍ରମ କରିପାରିବେ କିନ୍ତୁ ପ୍ରଶ୍ନ ଏଇଥିପାଇଁ ଯେ କଳାହାଣ୍ଡିବାସୀ ବା ପଶ୍ଚିମ ଓଡ଼ିଶାବାସୀ ବା ସମଗ୍ର ଓଡ଼ିଶାବାସୀ ପ୍ରଶ୍ନ ଉଠାଇବେ ନା ନାହିଁ ଯେ କଳାହାଣ୍ଡିରେ ଯେତେବେଳେ ବିକାଶର କଥା କୁହାଯାଉଛି ଯେତେବେଳେ ପଞ୍ଚାଅଶୀ ମସିହାର ଫନସପୁଞ୍ଜି ଆଉ ବନିତାର ଯେଉଁ ଅବସ୍ଥାରୁ ଆଜି କଳାହାଣ୍ଡି ଯେଉଁଠି ପହଞ୍ଚିଛି ରାଇସ୍ ପ୍ରଡ଼୍ୟୁସିଂ ଡିଷ୍ଟ୍ରିକ୍ଟ ହିସାବରେ ଅଲ୍ ଇଣ୍ଡିଆ ବେସିସ୍ରେ ପଚିଶଟି ଜିଲ୍ଲା ଭିତରେ ସେ ସ୍ଥାନ ପାଉଛି ଏଥି ଏହା ଏଥିପାଇଁ ଗର୍ବ କରିବା କଥା ନା ନୁହେଁ ସେମାନେ କିନ୍ତୁ ସ୍ଥାନୀୟ ଲୋକପ୍ରତିନିଧି ହୋଇ ମଧ୍ୟ ସେମାନେ ଭୁବନେଶ୍ୱରକୁ ଛୁଟି ଆସିଛନ୍ତି କଳାହାଣ୍ଡି ଉତ୍ସବରେ ସାମିଲ ହୋଇନାହାନ୍ତି ବରଂ କଳାହାଣ୍ଡିରୁ ଭୁବନେଶ୍ୱର ଆସି ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଯେ ବିକାଶର ଧାରାକୁ ନେଇକି ସେମାନେ ଖୁସି ନୁହନ୍ତି ବିକାଶକୁ ନେଇକି ସେମାନେ ଖୁସି ନୁହନ୍ତି ସେମାନେ ଚାହାଁନ୍ତି ନାହିଁ ଯେ କଳାହାଣ୍ଡିର ବିକାଶ ହେଉ କାରଣ କଳାହାଣ୍ଡିର ବିକାଶ ଯଦି ହେଇଯାଉଛି ତାହେଲେ ତାଙ୍କର ଭୋଟ୍ ବ୍ୟାଙ୍କ ଭାଙ୍ଗିଯିବାର ସମ୍ଭାବନା ଅଛି ଏ କଥାକୁ ବୋଧହୁଏ ସେମାନେ କେଉଁଠି ନା କେଉଁଠି ବୁଝିଗଲେଣି ଏବଂ ଆଜି ଦିନର ଦୁଇଟିଯାକ କାର୍ଯ୍ୟକ୍ରମକୁ ଯଦି ଗୋଟିଏ ତୁଳନା କରିବା ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ଏତେ ବଡ଼ ଲୋକାର୍ପଣ ଉତ୍ସବ ଏବଂ କଳାହାଣ୍ଡିବାସୀଙ୍କର ଖୁସିର ଦିନରେ କଳାହାଣ୍ଡିରୁ ନିର୍ବାଚିତ ପ୍ରତିନିଧିମାନେ ସେଠି ସାମିଲ ନ ହୋଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିବା ଏବଂ ବିକାଶକୁ ବିରୋଧ କରିବାର ଯେଉଁ ପ୍ରୟାସଟି କରିଛନ୍ତି ଅନ୍ତତ ପକ୍ଷେ ଦୁଇ ତିନୋଟି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଉପର ଇନ୍ଦ୍ରାବତୀ ପ୍ରକଳ୍ପର ଲୋକାର୍ପଣ ଭାରତୀୟ ଜନତା ପାର୍ଟି ଭୋଟ୍ ବ୍ୟାଙ୍କକୁ ଭାଙ୍ଗି ଦେଉଛି କି ভারতীয় জনতা পার্টি ছানিয়া হয়ে যাও কি ভারতীয় জনতা পার্টি ওড়শা নেতা যে সে নির্বাচিত হয়েছেন দুই সাধারণ নির্বাচন সে ভাবুম যদি বিকাশের ধারা এইভাবে ভাবে আগুন চলে উপর ইন্দ্রাবতী প্রকল্প দ্বারা তিন লক্ষর অধিক চাষী যদি উপকৃত হুঁত তালে বিজেডি সবু ভোট নেয তখন এই যে প্রশ্নগুলো বর্তমানে উঠি বোধ হেয়ে সেইপ রাজ্য বিজেপি রেতা ছানিয়া হয়েছেন বিজেপি রেতা ডিযাই না এবং গোটিয়ে বিকাশ উৎসবের সামিল নহই কলাহ ভুবনেশ্বর আসি দুই দুইটি সাংবাদিক সম্মি করা রাজভবন যা এবং বিভিন্ন প্রসঙ্গকি গণমাধ্যমের কিভাবে ভাবে সে ফটোচিত্র স্থান পাইব গণমাধ্যমের সেভাবে ভাবে চর্চা কসবে গণমাধ্যমে কিভাবে ভাবে খবরটিয়ে হেবে কারণ রাতে খবর খবরকগজে তাঁর ফটোটিয়ে দরকার বা টেলেভিজন চ্যানেলে। ତାଙ୍କର ବାର୍ତ୍ତାଟିଏ ନହେଲେ ପୁରା ଦିନଟି ବିଜୁ ଜନତା ଦଳ ହେଇଯିବ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସବୁ ଶ୍ରେୟ ନେଇଯିବ ବିକାଶର ଶ୍ରେୟ ସବୁ ବିଜେଡ଼ିକୁ ଚାଲିଯିବନି ତ ଏଇ ମାନସିକତାରେ ବୋଧହୁଏ ସେମାନେ ବିଶ୍ୱାସ କରୁଛନ୍ତି ବୋଲି ଲୋକମାନେ କଥାବାର୍ତ୍ତା କରୁଛନ୍ତି କାରଣ ଆଜି ଦିନର ଦୁଇଟିଯାକ ଚିତ୍ର ମୁଁ ଆପଣଙ୍କ ପାଖରେ ଏଇଥିପାଇଁ ରଖିବାକୁ ଚାହିଁଲି ଗୋଟିଏ ପଟେ ବିକାଶର ଚିତ୍ର ଦେଖନ୍ତୁ ଗୋଟିଏ ପଟେ ବିରୋଧର ଚିତ୍ର ଦେଖନ୍ତୁ ଏବଂ ଆପଣମାନେ ବିଚାର କରନ୍ତୁ ଯେ ବିକାଶକୁ ସବ୍କା ସାଥ୍ ସବ୍କା ବିକାଶ ନାରା ଦେଇକି जो दल क्षमता रासिछि से ओ भारतीय जनता पार्टी एवं प्रधानमंत्री करे स्लोगन को कि भली भाबर ओडिसा बीजेपी नेता माने भुली जाइछन्ती ना ए भय रे जे उपर इन्द्रप्रति प्रकल्प जदी लोकार्पित हेगला ताहाले विकास र सबु श्रेय बीजेपी अड़कु चली जबो ए भय ତାଙ୍କୁ ପଥଚ୍ୟୁତ କରିନାହିଁ ତ ଏ ଭୟ ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଉକ୍ତିକୁ ଦୂରେଇ ଦେବା ପାଇଁ ବାଧ୍ୟ କରିନାହିଁ ତ ନା ବାଧ୍ୟ ବାଧକତାର ରାଜନୀତି ଥିଲା ଆଜି ଏ ପ୍ରକାର ଗୋଟିଏ ବିରୋଧାଭାସ ବା ସାମ୍ବାଦିକ ସମ୍ମିଳନୀ କରି ବିକାଶର ବାଟ ଓଗାଳିବାର ପ୍ରୟାସ କରିବା ଆପଣମାନେ ବିଚାର କରନ୍ତୁ ଯେ କିଏ ବିକାଶ ସବ୍କା ସାଥ୍ ସବ୍କା ବିକାଶକୁ ଭଲ ଭାବେ ମାନୁଛନ୍ତି ସବ୍କା ସାଥ୍ ସବ୍କା ବିକାଶକୁ ଗୁରୁତ୍ୱ ଦେଉଛନ୍ତି ଏବଂ ନିଜର ଶୀର୍ଷ ନେତୃତ୍ୱଙ୍କ କଥାରେ ରାଜ୍ୟ ବିଜେପି ଓଡ଼ିଶାର ପରିଚାଳିତ ହେଉଛି କି इट्स यस गरिबा आजको पल्स स्टुडियोमा नमस्कार